ଧର୍ମଶାଳା। ଯାଜପୁର ଲୋକସଭା ଅଧୀନରେ ଥିବା ବିଧାନସଭା ନିର୍ବାଚନ ମଣ୍ଡଳୀ ଯାହାର ନାମ ହିଁ ସୃଷ୍ଟି କରେ ସ୍ୱତନ୍ତ୍ର ପରିଚୟ। ଐତିହାସିକଙ୍କ ମତରେ ଏହି ସ୍ଥାନରେ ହିଁ ଧର୍ମଚକ୍ରର ପରିବର୍ତ୍ତନ କରିଥିଲେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ। ଏଠାରେ ଅଶୋକ ବୌଦ୍ଧ ଧର୍ମର ପ୍ରଚାର କରିଥିବା ଐତିହାସିକମାନେ ଯୁକ୍ତି ବାଢ଼ନ୍ତି। ଧର୍ମଶାଳାରେ ଥିବା ଲାଙ୍ଗୁଡ଼ି ପାହାଡ଼ ଗବେଷକମାନଙ୍କୁ ବିସ୍ମିତ କରେ। ଏଠାରେ ଦେଖିବାକୁ ମିଳେ ଏସିଆ ମହାଦେଶର ପ୍ରଥମ ରକଟ ବା ପାହାଡ଼ରେ ଖୋଳା ହୋଇଥିବା ଚିତ୍ର। ବୁଦ୍ଧଙ୍କ ପ୍ରଥମ ଦୁଇ ଶିଷ୍ୟ ଏହି ଧର୍ମଶାଳାର ତାରାପୁର ଅଞ୍ଚଳର ବୋଲି ଚୀନ ପରିବ୍ରାଜକ ହୁଏନସାଙ୍ଗ ତାଙ୍କ ପରିଭ୍ରମଣ କାହାଣୀରେ ଉଲ୍ଲେଖ କରିଛନ୍ତି। ଲାଙ୍ଗୁଡ଼ି ବୌଦ୍ଧ ବିହାର 2500 ବର୍ଷର ଇତିହାସ ପରିବହନ କରୁଥିବା କଥା କୁହାଯାଏ। ଦେଶ ବିଦେଶର ପର୍ଯ୍ୟଟକ, ବୌଦ୍ଧ ଧର୍ମାବଲମ୍ବୀ ଏବଂ ଗବେଷକଙ୍କ ପାଇଁ ଏହା ଦିନେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସିଦ୍ଧାଚାର୍ଯ୍ୟ, ବଜ୍ରଯାନ, ମହାଯାନ, ବୌଦ୍ଧ ସଂସ୍କୃତିର ପ୍ରାରମ୍ଭିକ ଆବିର୍ଭାବ, ଧର୍ମଶାଳାର ବଜ୍ରଗିରି ଏବଂ ଲାଙ୍ଗୁଡ଼ି ପାହାଡ଼ରେ ବେଶ କିଛି କଥା ଆଉ ଗାଥା ବଖାଣନ୍ତି। ସାଂସ୍କୃତିକ ପଟ୍ଟଭୂମି, ତାର ସାହିତ୍ୟ, ତାର ବିଭିନ୍ନ ଆକର୍ଷଣୀୟ ବୌଦ୍ଧ କୀର୍ତ୍ତି, ଏସବୁ ସମଗ୍ର ଓଡ଼ିଶାରେ ବି ଏ ଯାବତ ବିରଳ। ସେତେବେଳେ ମା ବିରଜା ପଚାରୁଥିଲେ ଜଗନ୍ନାଥଙ୍କୁ, ଗଲ ଜଗନ୍ନାଥ କହୁଥିଲେ ଗଲି। ଏହି ହେତୁ ସେ ଜାଗାଟିକୁ ଗଲଗଲି ଭାବରେ ନାମିତ କରାଯାଇଛି। ଗୋଟିଏ କଥା ନିଶ୍ଚୟ ସତ୍ୟ ଯେ ଏଠି ବୌଦ୍ଧ ଯୁଗରେ ବହୁ ଶ୍ରମଣ ଆସିଛନ୍ତି। ବିଭିନ୍ନ ପାହାଡ଼ରେ ସେମାନେ କିଛି ତାଙ୍କର ସ୍ତୂପ ହଉ ବିହାର ହଉ ନିର୍ମାଣ କରିଛନ୍ତି। ସେଇଠି ଜ୍ଞାନର ଚର୍ଚ୍ଚା ହେଇଛି, ଅଧ୍ୟୟନର ଭୂମିଟିଏ ତିଆରି ହେଇଛି ଏବଂ ନୂଆ ଧାରାଟିଏ ଯେତେବେଳେ ବୌଦ୍ଧ ଧର୍ମର ତିଆରି ହେଲା ବଜ୍ରଯାନ, ସେ ବଜ୍ରଯାନର ସଙ୍କେତ ମଧ୍ୟ ବଜ୍ରଗିରି ପାହାଡ଼ରେ ଅଛି। ଅହଲ୍ୟା ବାଈ ଏହି ସ୍ଥାନରେ ଏକ ଧର୍ମଶାଳା ନିର୍ମାଣ କରିଥିଲେ ବୋଲି ଏହାର ନାମ ଧର୍ମଶାଳା ହୋଇଥିବା ଆଉ କିଛି ଯୁକ୍ତି ବାଢ଼ନ୍ତି। ମା ବିରଜା କ୍ଷେତ୍ର ଏବଂ ଜଗନ୍ନାଥ ସଂସ୍କୃତିର ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ ଧର୍ମଶାଳାର ଗଲଗଲି ଶଙ୍ଖଠାରେ। ଧର୍ମଶାଳାର ଆଉ ଏକ ଅନନ୍ୟ ପରିଚୟ ହେଉଛି ରାଜତନ୍ତ୍ର ଏବଂ ଗଣତନ୍ତ୍ର ମଧ୍ୟରେ ସମନ୍ୱୟ। ଗଡ଼ଜାତ ରାଜାଙ୍କ କିମ୍ବଦନ୍ତୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ମଧୁପୁରରେ ବି ଏବେ ବି ଦେଖିବାକୁ ମିଳେ। ରାଜା ସୁଦର୍ଶନ ଚନ୍ଦ୍ର ଧୀର ନରେନ୍ଦ୍ର ଧର୍ମଶାଳାର ମଧୁପୁରଠାରେ ନିଜର ଗଡ଼ ନିର୍ମାଣ କରି ପ୍ରଜାଙ୍କ ସୁଖ ଦୁଃଖ ବୁଝୁଥିଲେ। ଗଡ଼ମଧୁପୁରରେ ଥିବା ଜଗନ୍ନାଥ ମନ୍ଦିର ବି ଜଗନ୍ନାଥ ସଂସ୍କୃତିର ଗାଥାକୁ ଉଦ୍ଧତ କଣ୍ଠରେ ଉଦ୍ଘୋଷଣ କରେ। ଏଥିସହ ପ୍ରାଚୀନ ଶୈବପୀଠ ଏବଂ ନାରାୟଣ ଗୋସାଇଁ ଭଳି ଏକ ଅଦ୍ଭୁତ ନାରାୟଣ ମନ୍ଦିର ବି ରହିଛି ଏହି ନିର୍ବାଚନ ମଣ୍ଡଳୀରେ। ବର୍ଷ ତମାମ ଭଗବାନ ନାରାୟଣ ଗୋସାଇଁ ପାଣିରେ ବୁଡ଼ି ରହୁଥିବା ବେଳେ ବୈଶାଖ ମାସରେ ପଡ଼ୁଥିବା ପଣା ସଂକ୍ରାନ୍ତିରେ ତିନି ଦିନ ପାଇଁ ଆବିର୍ଭାବ ହୁଅନ୍ତି। ଗୋକର୍ଣ୍ଣେଶ୍ୱର, ଚନ୍ଦନେଶ୍ୱର, ବାବା ବୁଦ୍ଧଲିଙ୍ଗ ବି ଦେଇଛି ଧର୍ମଶାଳାକୁ ଅନନ୍ୟ ପରିଚୟ। ତେଣୁ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଶୈବପୀଠ ମୁଖ୍ୟ ହେଲେ ଗୋକର୍ଣ୍ଣେଶ୍ୱର ଜାରକାରେ, ଚନ୍ଦନେଶ୍ୱର ହେଲେ ଢିହକୁରାସେ କୁଆଖିଆ। ତେଣୁ ଇଏ ହେଲେ ମୁଖ୍ୟ ଶିବଙ୍କ ଭିତରେ ଦୁଇଟି ମନ୍ଦିର ରହିଛନ୍ତି, ସେପଟେ ଗୋକର୍ଣ୍ଣେଶ୍ୱର, ଏପଟେ ଚନ୍ଦନେଶ୍ୱର। ଇଏ ହେଲେ ଶୈବପୀଠର ମୁଖ୍ୟ। ଆଉ ଅଲଗା ଦେବାଦେବୀ ଯଦି ଆପଣ କହିବେ, ଆମର ଏ ଚନ୍ଦନେଶ୍ୱର ପଛରେ 3 କିଲୋମିଟର ପଛରେ ଅଛି ନାରାୟଣ ଗୋସାଇଁ, ସେ ପାଣିରେ ବୁଡ଼ିକି ବର୍ଷ ତମାମ ରୁହନ୍ତି, 3 ଦିନ ତାଙ୍କ ଯାତ୍ରା ହୁଏ, ସେ ବାହାରନ୍ତି ଶୁଖିଲାକୁ। ନା କବାଡ଼ି ଖେଳ ତ ଗୋଟେ ମେନ୍ ପରିଚୟଟା, କାହିଁକିନା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏ ଟାଇପ୍ର ଅନୁଷ୍ଠାନ କେଉଁଠି ନାହିଁ, ଏଇଟା ସବୁଠୁ ପୁରୁଣା ଆଉ ଧୀରେ ଧୀରେ ଡେଭଲପ୍ ହେଉଛି। ଧର୍ମଶାଳା ହେଉଛି ସଂସ୍କୃତି, କଳା, ଐତିହ୍ୟ ଏବଂ ପରମ୍ପରାର ମାଟି। ଏଥିସହ ଖଣ୍ଡିତରର ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ ସାରା ଦେଶରେ ଧର୍ମଶାଳାକୁ ଦେଇଛି ପରିଚୟ। ଧର୍ମଶାଳାରୁ କ୍ୟାମେରା ପର୍ସନ ଶକ୍ତି ସ୍ୱରୂପଙ୍କ ସହ ଆନନ୍ଦ ମହାରଣା ଏବଂ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।